ଆଳୁ କୁନ୍ଦୁଡ଼ି ଭଜା, ଆଉ ଆମର ଏଟା ହେଉଛି ମଞ୍ଜା ତରକାରୀ, ଆମର କୁନ୍ଦୁଡ଼ି ଆଳୁ ଭଜା, ଆଉ ଭେଣ୍ଡି ବୋଇତାଳୁ ଖଟା। ଦେଖନ୍ତୁ ଆଜି ବଢ଼ିଆ ସୁନ୍ଦର ତରକାରୀ ହେଇଛି, ବଢ଼ିଆ ଆଜି ସୁନ୍ଦର ଭାବରେ ତରକାରୀ ହେଇଛି। ଦେଖନ୍ତୁ ଭେଣ୍ଡି ବୋଇତାଳୁ ଖଟା ଆଉ କଞ୍ଚା ଲଙ୍କା, ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ଦେଖିପାରୁଛନ୍ତି ଭେଣ୍ଡି ବୋଇତାଳୁ ଭଜା ଆଉ ତରକାରୀ ବହୁତ ସୁନ୍ଦର ହେଇଛି।